ଜୟ ଭୀମ ସାଙ୍ଗମାନେ, ଆଜିର ଏହି ଭିଡିଓରେ ଆମେ ଜାଣିବା ବାବାସାହେବ ଆମ୍ବେଦକର କାହିଁକି ଗାନ୍ଧୀଙ୍କୁ ମହାତ୍ମା କହୁନଥିଲେ। କଣ ଥିଲା ଏହା ପଛର ରହସ୍ୟ, ଆଜିର ଭିଡିଓରେ ଜାଣିବା। ତେଣୁ ଆପଣମାନେ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓକୁ। ସାଙ୍ଗମାନେ, 1955 ମସିହା ଫେବୃଆରୀ ମାସ 26 ତାରିଖରେ ବାବାସାହେବ ଆମ୍ବେଦକର ବିବିସିରେ ଦେଇଥିବା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୁଁ 1929 ମସିହାରେ ପ୍ରଥମ ଥର ପାଇଁ ଗାନ୍ଧୀଙ୍କୁ ଭେଟିଥିଲି। ଗାନ୍ଧିଜୀ ନିଜେ କହିଥିଲେ ସେ ମୋ ସହିତ ଭେଟ କରିବାକୁ ଚାହୁଁଛନ୍ତି। ତାପରେ ମୁଁ ତାଙ୍କ ସହିତ ଭେଟ କରିଥିଲି। ଇଏ ପ୍ରଥମ ଗୋଲଟେବୁଲ ବୈଠକରେ ଭାଗ ନେବାର ଠିକ୍ ପୂର୍ବରୁ ଥିଲା। ଏହାପରେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମଧ୍ୟ ଆମର ଦେଖା ହୋଇଥିଲା। ପୁନା ଚୁକ୍ତିରେ ହସ୍ତାକ୍ଷର କରିସାରିବା ପରେ ମଧ୍ୟ ଗାନ୍ଧିଜୀ ମୋ ସହିତ ଭେଟ କରିବାକୁ କହିଥିଲେ। ମୁଁ ଗାନ୍ଧୀଙ୍କ ସହିତ ଭେଟ କରିଥିଲି। ସେତେବେଳେ ଗାନ୍ଧୀ ଜେଲରେ ଥିଲେ। ମୁଁ ଗାନ୍ଧିଜୀଙ୍କୁ ଜଣେ ବିରୋଧୀ ଭାବରେ ଭେଟ କରିବାକୁ ଯାଇଥିଲି। ସେଥିପାଇଁ ମୁଁ ଭାବୁଛି ଯେ ମୁଁ ଅନ୍ୟମାନଙ୍କ ତୁଳନାରେ ତାଙ୍କୁ ଭଲ ଭାବରେ ଜାଣିଛି, କାରଣ ସେ ମୋ ସାମ୍ନାରେ ତାଙ୍କର ସତ ଚେହେରା ଦେଖାଇଥିଲେ। ଆମ୍ବେଦକର ଭାବୁଥିଲେ ଭକ୍ତ ଭାବରେ ତାଙ୍କ ପାଖକୁ ଗଲେ କେବଳ ତାଙ୍କ ଉପର ଚେହେରାକୁ ହିଁ ଦେଖିପାରିବା, ଯାହା ତାଙ୍କୁ ମହାନ କରିଛି। କିନ୍ତୁ ମୁଁ ତାଙ୍କୁ ଜଣେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖିଥିଲି। ସେଥିପାଇଁ ମୁଁ ତାଙ୍କ ଭିତର ଚେହେରାକୁ ଜାଣିପାରିଥିଲି, କାରଣ ଗାନ୍ଧୀ କେବେ ବି ଦଳିତମାନଙ୍କ ହିତ ପାଇଁ ଚିନ୍ତା କରିନଥିଲେ। ତାଙ୍କୁ ଫରକ ପଡ଼େ ନାହିଁ କି ଦଳିତମାନେ ବଞ୍ଚନ୍ତୁ କି ମରନ୍ତୁ। ମୁଁ ତାଙ୍କ ଭିତରେ କୌଣସି ମହାତ୍ମା ଦେଖିବାକୁ ପାଇଲି ନାହିଁ। ଗାନ୍ଧୀ ଜଣେ ଜାତିବାଦୀ ମଣିଷ ଥିଲେ, ତେଣୁ ମୁଁ ତାଙ୍କୁ କେବେ ବି ମହାତ୍ମା କହିବି ନାହିଁ। ସାଙ୍ଗମାନେ, ଆଜିର ଭିଡିଓରେ ଆମେ ଜାଣିଲେ ବାବାସାହେବ ଆମ୍ବେଦକର କାହିଁକି ଗାନ୍ଧୀଙ୍କୁ ମହାତ୍ମା କହୁନଥିଲେ। ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରି